ଦେଖନ୍ତୁ ଆଜି ରାଜ୍ୟର ନିର୍ବାଚନ ପରିଚାଳନା କମିଟିର ଦ୍ୱିତୀୟ ବୈଠକ ବସିଛି ଏଥିରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ରଣନୀତି ନେଇ ନିର୍ବାଚନ ଲଢ଼ିବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ଚାଲିଛି ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାରର ଦୁର୍ନୀତି ଭ୍ରଷ୍ଟାଚାର ଇଏ ହେଉଛି ସବୁଠୁ ବଡ଼ ମୁଦା ଯାହାକୁ ନେଇକିରି ଭାରତୀୟ ଜନତା ପାର୍ଟି ତଳକୁ ଯିବ ରାଜ୍ୟ ସରକାର ବିରୁଦ୍ଧରେ ଏକ ଲମ୍ବା ଚାର୍ଜସିଟ୍ ଦୀର୍ଘ ଦିନ ଧରି ଶାସନ କରିବା ପରେ চী ভাৱে প্ৰতাৰিত কৰিছে বিজু জনতা দল তাৰ একা প্ৰস্তুত হ'ল যা ভাৰতীয় জনতা পাৰ্টি ৰাজৰাস্তাব ভাৰতীয় জনতা পাৰ্টি চৰকাৰক আচিলে যোন বিষয়ক নেকি শাসন কৰাৰ এক ঘোষণাপত্ৰ তাক উপস্থাপিত কৰিব ভাৰতীয় জনতা পাৰ্টি আছিলে লোক কি ভাৱেৰে শাসনৰ সুবিধা পাই ଏବଂ ଏ ସମସ୍ତ କାର୍ଯ୍ୟକୁ କରିବା ପାଇଁ ଓଡ଼ିଶାର ଶହେ ସତଚାଳିଶ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ଗୃହମନ୍ତ୍ରୀ ମାନ୍ୟବର ରାଜନାଥ ସିଂଜୀ ଏଭଳି ବଡ଼ ବଡ଼ ନେତାଙ୍କୁ ନେଇକରି ଓଡ଼ିଶାରେ ଶହେରୁ ଉର୍ଦ୍ଧ୍ୱ ବଡ଼ ସଭା ଭାରତୀୟ ଜନତା ପାର୍ଟି କରିବ ଏବଂ ରାଜ୍ୟର ପ୍ରମୁଖ ନେତୃତ୍ୱମାନଙ୍କୁ ନେଇକରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଭା କରିବ ଯେଉଁ ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଓଡ଼ିଶାରେ ହଡ଼ପ ହୋଇଛି ଏ ସମସ୍ତ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ନବୀନ ପଟ୍ଟନାୟକଙ୍କ ସରକାରକୁ ଏଠୁ ଗାଦିଚ୍ୟୁତ କରିବ ଏ ପ୍ରକାର ଏକ ସଂକଳ୍ପ ଆଜିର ନିର୍ବାଚନ ପରିଚାଳନା କମିଟିରେ ନିଷ୍ପଭି ହେଉଛି ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଆଗାମୀ ଦିନରେ ଯିବ ନିଶ୍ଚିତ ଭାବରେ ତା'ର ତାହା ଯେହେତୁ ଏକ রণনীতি তেমন নিশ্চিত ভাবে বিভিন্ন অঞ্চল বিভিন্ন নেতা মানুষ দায়িত্ব দিয়া যার রণকৌশল তয়ী করা যাচ্ছি তেমন তাকে নিয়ে ভারতীয় জনতা পার্টি ওড়িয়া লোক ও অস্মিতা লড়াই করব ও হক লড়াই করব ও যেভাবে ভাবে পদদলিত করা দীর্ঘদিন ধরিকি তার বিধের স্বর উত্তোলন করে ওড়শা বা ওশার এক ভালো শাসন আনবে মোদী নেতৃত্ব ভারতীয় জনতা পার্টি কার্য করবে जदिंक आम भिड्टे भल लगा तेब आम चेल्क लाइक सेयार और सब्सक्राइब करने को जमा भी नहीं